ବଦଳିଲା 77 ବର୍ଷର ଇତିହାସ। ଗ୍ଲୋବାଲ କରେନ୍ସି ହେବା ଅଭିମୁଖେ ଭାରତୀୟ ମୁଦ୍ରା। ଅଶୋଧିତ ତୈଳ ପାଇଁ UAEକୁ ରୁପିରେ ପେମେଣ୍ଟ କଲା ଭାରତ। ରଷିଆକୁ ମଧ୍ୟ ଅଶୋଧିତ ତୈଳ ପାଇଁ ପେମେଣ୍ଟ କରିଛି ଭାରତ। ଅନ୍ତର୍ଜାତୀୟ ବଜାରରେ ଭାରତୀୟ ମୁଦ୍ରାର ସ୍ଥିତି ସୁଦୃଢ଼ କରିବାକୁ ଭାରତ ସରକାରଙ୍କ ଐତିହାସିକ ପଦକ୍ଷେପ। ଭାରତ ସରକାରଙ୍କ ରାଷ୍ଟ୍ରୀୟ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆବୁଧାବିର ନ୍ୟାସନାଲ ଅଏଲ୍ କମ୍ପାନୀଠାରୁ 10 ଲକ୍ଷ ବ୍ୟାରେଲ୍ ଅଶୋଧିତ ତୈଳ କିଣିବାକୁ ଭାରତୀୟ ମୁଦ୍ରାରେ କରିଛି ପେମେଣ୍ଟ। ଏଥିସହ ରୁଷଠାରୁ କିଣାଯାଇଥିବା କ୍ରୁଡ୍ ଅଏଲ୍ ପାଇଁ 40 ବିଲିୟନ୍ ଇଣ୍ଡିଆନ୍ ରୁପି ପେମେଣ୍ଟ କରିଛି ଭାରତ। ଗତ ବର୍ଷଠାରୁ ଡଲାର ବଦଳରେ ଭାରତୀୟ ରୁପିରେ ଅଶୋଧିତ ତୈଳ କିଣିବାକୁ ନିଷ୍ପତ୍ତି ନେଇଛି ଭାରତ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ମଧ୍ୟ ତାର ନୀତିରେ କିଛିଟା ପରିବର୍ତ୍ତନ କରିଛି। ଭାରତୀୟ ମୁଦ୍ରାକୁ ଅନ୍ତର୍ଜାତୀୟ ସ୍ତରକୁ ନେବାକୁ ଏହା ପ୍ରଥମ ପ୍ରୟାସ। କେବଳ UAE ନୁହେଁ, ଭାରତ ତୈଳ ଆମଦାନୀ କରୁଥିବା ଅନ୍ୟ ଦେଶମାନଙ୍କ ସହ ଟଙ୍କା କାରବାର କରିବାକୁ ପ୍ରୟାସ ଜାରି ରଖିଛି। ଏତେ ବଡ଼ ଆକାରରେ କେବେ ବି ପେମେଣ୍ଟ ହୋଇନଥିଲା। ଏବେ ହାରାହାରି ଯଦି ଦେଖିବା 58% ତେଲ ଆମେ ସାଉଥ ଇଷ୍ଟ ଏସିଆରୁ ଆଣିଛେ, ଯାହାର ପେମେଣ୍ଟ ରୁପିଜ୍ରେ କରାଯାଇଛି। ୟା ପୂର୍ବ ବର୍ଷରେ ମଧ୍ୟ ରଷିଆନ୍ କ୍ରୁଡ୍ ଯେଉଁଟା ଆମେ କିଣୁଥିଲେ ସେଥିରୁ ବି ମଧ୍ୟ ଆମେ ଇଣ୍ଡିଆନ୍ ରୁପିଜ୍ରେ ପେମେଣ୍ଟ କରୁଥିଲେ କିଛି ମାତ୍ରାରେ। ଆଉ ଇଣ୍ଡିଆନ୍ ରୁପିଜ୍କୁ ଏକ୍ସେପ୍ଟ କରିବାକୁ ଜେନେରାଲି ଅନ୍ୟମାନେ ରାଜି ନୁହେଁ, ବା ଆମେରିକାର ଚାପ ଥାଏ ଯେ କ୍ରୁଡ୍ ଅଏଲ୍ର ଇକୋନୋମି ଡଲର ସହିତ ଲିଙ୍କ୍ଡ ହୋଇକି ରହିଲେ ଡଲର ସବୁବେଳେ ୱାର୍ଲଡ଼ରେ ସବୁ ଷ୍ଟ୍ରଙ୍ଗ୍ କରେନ୍ସି ହିସାବରେ ଚାଲେ। ଆପଣଙ୍କର ଫରେନ୍ କରେନ୍ସି ରିଜର୍ଭ ଥାଇକିରି ଯଦି ଆପଣଙ୍କର ଟଙ୍କାଟା ଏକ୍ସେପ୍ଟେବଲ୍ ହୁଏ ଅନ୍ୟ ତୈଳ ଉତ୍ପାଦନକାରୀ ବା ଏକ୍ସପୋର୍ଟିଂ କଣ୍ଟ୍ରିଜ୍ମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଲଙ୍ଗ୍ ଟର୍ମରେ ଆମର ଦେଶର ଟଙ୍କା ଷ୍ଟ୍ରଙ୍ଗ୍ ହେବ ଡଲର ତୁଳନାରେ। ପ୍ରଥମ ଥର ପାଇଁ ୟୁନାଇଟେଡ୍ ଆରବ ଏମିରେଟ୍ସକୁ କ୍ରୁଡ୍ ଅଏଲ୍ କିଣିବା ପାଇଁ ଭାରତ ରୁପି ପେମେଣ୍ଟରେ ତା'ର ଓବ୍ଲିଗେସନ୍କୁ ଡିସ୍ଚାର୍ଜ କରୁଛି, ବା ଏଇଟା ରୁପିରେ ଏଇ ପେମେଣ୍ଟ ଆକ୍ସେପ୍ଟ ହେଉଛି, ଯେଉଁଟାକି ବହୁତ ବଡ଼ କଥା। ଯେଉଁଟା ରିଜର୍ଭ ବ୍ୟାଙ୍କ ଆଗରୁ ମଧ୍ୟ କହୁଥିଲା ଯେ 2022ରେ ଗୋଟେ ଇନିସିଏଟିଭ୍ ନେଇଥିଲା ଯେ ଆମର ଯେତେ ଏକ୍ସପୋର୍ଟ ହେଉଛି ସେଗୁଡ଼ିକ ଆମେ ଫରେନ୍ କରେନ୍ସିରେ ଆଣିବା, ଏବଂ ଆମେ ଯେଉଁଟା ଇମ୍ପୋର୍ଟ କରୁଛି ସେଇଗୁଡ଼ିକ ସବୁ ଲୋକାଲ୍ କରେନ୍ସିରେ ବା INR ପେମେଣ୍ଟ କରିବା। ଏବଂ ଆମେ ଯଦି ଏଇ ପ୍ରୋସେସ୍ରେ ସକ୍ସେସଫୁଲ୍ ହେଉଛେ, ତାହେଲେ ଇଣ୍ଡିଆନ୍ କରେନ୍ସି ବା INR ଆହୁରି ଷ୍ଟ୍ରଙ୍ଗ୍ ହେବ। ଭାରତ ବିଶ୍ୱର ତୃତୀୟ ବୃହତ ତୈଳ ଆମଦାନୀକାରୀ ଦେଶ। 85% ଅଶୋଧିତ ତୈଳ ବିଦେଶରୁ ଆମଦାନୀ ହୋଇଥାଏ। ଏଥିପାଇଁ 2022-23 ଆର୍ଥିକ ବର୍ଷରେ ପାଖାପାଖି $157 ବିଲିୟନ୍ ଖର୍ଚ୍ଚ କରିଛନ୍ତି ଭାରତ ସରକାର। ଯଦି ସାଉଦି ଆରବରୁ ଏହାର 58% ଇଣ୍ଡିଆନ୍ ରୁପିରେ କିଣାଯିବ, ତେବେ $1 ବିଲିୟନ୍ର ଫରେନ୍ ରିଜର୍ଭ ବଞ୍ଚିଯିବ। ବିତ୍ତୀୟ ନିୟନ୍ତ୍ରଣ ଭଳି ସମସ୍ୟା ଦେଖାଦେବ ନାହିଁ, ଡଲାର ଉପରେ ନିର୍ଭରଶୀଳତା କମିବ। ଭାରତୀୟ ଅର୍ଥବ୍ୟବସ୍ଥା ଉପରେ ଅନ୍ତର୍ଜାତୀୟ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ କମ୍ ରହିବ। ଡଲାର ଭଳି ଅନ୍ତର୍ଜାତୀୟ ବଜାରରେ ରୁପିର ଗୁରୁତ୍ୱ ବଢ଼ିବ। ଆମ କରେନ୍ସି ଯେତେ ଅନ୍ତର୍ଜାତୀୟ କ୍ଷେତ୍ରରେ ଆକ୍ସେପ୍ଟେବୁଲ୍ ହେବ, ଆମେ ଜାଣିବା ଆମ କରେନ୍ସି ସେତିକି ଷ୍ଟ୍ରଙ୍ଗ୍ ହେଉଛି, ଏବଂ ଅନ୍ୟ କରେନ୍ସି ତୁଳନାରେ ଆମେ ଅଧିକ ଆକ୍ସେପ୍ଟେବୁଲ୍ ହେଉଛେ। ଏଇ ଯେଉଁ ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଉଁ ଆମର ଗୋଟେ ମେଜର୍ ଚଙ୍କ୍ ଅଫ୍ ମନି ବା ଗୋଟେ ବଡ଼ ପେମେଣ୍ଟକୁ ରୁପିରେ ଆକ୍ସେପ୍ଟ କରୁଛି, ଏଇଟା ଦର୍ଶାଉଛି ଯେ ରୁପି ଷ୍ଟ୍ରଙ୍ଗ୍ ହେଉଛି, ଏବଂ ଡଲାର ତୁଳନାରେ ରୁପିର ପୋଜିସନ୍ ଆହୁରି ଉନ୍ନତ ପୋଜିସନ୍କୁ ଆସୁଛି। ଭାରତର ଏହି ପ୍ରୟାସ ଫଳରେ ଡଲାରର ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇପାରେ ରୁପି, କେମିତି ଶୁଣନ୍ତୁ। 1975 ଆମେରିକା ସହ ଏକ ଚୁକ୍ତି କରିଥିଲା ସାଉଦି ଆରବ, ଯେଉଁ ଚୁକ୍ତି ଅନୁସାରେ ସାଉଦି ଆରବ କେବଳ ଡଲାର ବିନିମୟରେ ହିଁ ଅଶୋଧିତ ତୈଳ ବିକ୍ରି କରିବ, ଯାହାର ଫାଇଦା ଆମେରିକାକୁ ଯାଉଥିଲା କାରଣ ଡଲାର ଆମେରିକାରେ ହିଁ ନିବେଶ ହେଉଥିଲା। ଏବେ ଏହି ସମାନ ଫାଇଦା ଭାରତକୁ ମିଳିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।